ସକାଳୁ ସକାଳୁ ଉଠି ଆଜି ଗୋଟେ କପ୍ ଚା ପିଇଥିଲି। ତାପରେ ମୁଁ ଯାଇଥିଲି ସକାଳ ଜଳଖିଆ ଖାଇବାକୁ। ସକାଳ ଜଳଖିଆରେ ଥିଲା ଆଜି ପରଟା ସହିତ ଆଳୁ ଭଜା। ତାକୁ ଖାଇ ଦେଇକି ମୁଁ ଗଲି ଫୁଲ ଗୁନ୍ଥିବାକୁ, କାହିଁକିନା ଆଜି ରୋଷେଇ ନଥିଲା ଘରେ, ତ କାମ ନଥିଲା ଯେହେତୁ ଫୁଲ ଏତେ ସାରା ତ କାହିଁକି ଫୋପାଡ଼ିବି। ମନ୍ଦିରକୁ ଯଦି ମାଳ କରିକି ଦେଇଦେବି ଠାକୁର ମୋ ଉପରେ ପ୍ରସନ୍ନ ହେବେ। ଆପଣ ବି ଏମିତି ମାଳ କରିକି ଦିଅନ୍ତୁ ମଝିରେ ମଝିରେ, ଆପଣଙ୍କ ଉପରେ ବି ଠାକୁର ପ୍ରସନ୍ନ ହେବେ ଆଉ ଖୁସିରେ ଖୁସିରେ ବର ଦେବେ। ତ ତାପରେ ଏମିତି ସାରା ସବୁ ଫୁଲ ଗୁନ୍ଥିକି ଦେଇଦେଲି। ତ ଦୁଇଟା ମାଳ କରିଦେଲି ସୁନ୍ଦର ସୁନ୍ଦର। ମୋ ମାଳ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ତାପରେ ମୁଁ ଏଠି ଭୋଜି ଖାଇବାକୁ ମୋର ଡକରା ଆସିଯାଇଛି। ଭୋଜି ଖାଇବା ପାଇଁ ମୁଁ ଏଠି ଯାଇଛି, ଜଣଙ୍କର ଶ୍ରାଦ୍ଧ ବାର୍ଷିକ ଥିଲା ତ ସେଇଥିପାଇଁ ଭୋଜି ଖାଇବାକୁ ଯାଇଥିଲି। ତ ଏଇସବୁ ଆଇଟମ୍ ହେଇଥିଲା। ଆଉ ଯେହେତୁ ମୋ ଭାଇ ଯାଇନଥିଲା ତା ପାଇଁ ଘରକୁ ପଠାଯାଇଥିଲା। ଆଉ ସନ୍ଧ୍ୟାବେଳେ ମୁଁ ଖାଇଥିଲି ଟିକେ ଚୁଡ଼ା ଭଜା, ମିକ୍ସଚର୍ ଆଉ ତା ସହିତ ଗୋଟେ ପପକର୍ଣ୍ଣ। ଆଉ ରାତିରେ ଅଭଡ଼ା ଆସିଥିଲା ଆମ ଘରକୁ। ତ ଅଭଡ଼ା ଦେଖିକି ମନ ପୁରା ହେଇଥିଲା ଖୁସି, ଆଉ ତାକୁ ଟିକେ ପାଇଥିଲି ଆଉ ରହିଲି।